प्राय सब राष्ट्र जनमंगलकारी अटंती। अकबर एठारे उल्लेखयोग्य जे एकविंश शताब्दी प्राय सब राष्ट्र जनमंगलकारी अटंती। ଆମ ଶରୀରଟି ଅସ୍ଥି ମାଂସ ପଟରେ ଗଠିତ। ଆମ ଶରୀରଟି ଅସ୍ଥି ଚର୍ମ ସମଗ୍ର ଶରୀର ଅସ୍ଥି ମାଂସପେଶୀରେ ଗଠିତ। ଚର୍ମ ସମଗ୍ର ଶରୀରକୁ ଘୋଡ଼ାଇ ରଖିଛି। ଏହା ଛାଞ୍ଚ ପରି ଆମ ଶରୀରକୁ ଆକାର ଦିଏ। ଆମ ଶରୀରର 206 ଖଣ୍ଡ ଅସ୍ଥି ଅଛି। 500ରୁ ଅଧିକ ମାଂସପେଶୀ ଅଛି ଓ ତେଣୁକରି ଛୋଟ ପିଲାଙ୍କ ଶରୀରରେ ମଧ୍ୟ 350 ଖଣ୍ଡ ଅସ୍ଥି ଅଛି। ଅସ୍ଥି ଓ ମାଂସପେଶୀ ମିଳିମିଶି କାମ କରିବା ଯୋଗୁଁ ଆମେ ଦୌଡ଼ିପାରୁ, ଖେଳିପାରୁ, ବିଭିନ୍ନ କାମ କରିପାରୁ। ଅସ୍ଥି ଓ ମାଂସପେଶୀ ଦୌଡ଼ିପାରୁ, ଖେଳିପାରୁ ଓ ବିଭିନ୍ନ କାମ କରିପାରୁ। ମାଂସପେଶୀ ଗୁଡ଼ିକ ଆମ ଶରୀରର ଅଂଶକୁ ଚଳପ୍ରଚଳ କରାନ୍ତି। ଆମର ଚକ୍ଷୁ, ପାକସ୍ଥଳୀ ଓ ହୃତ୍ପିଣ୍ଡରେ କୌଣସି ଅସ୍ଥି ନାହିଁ, କେବଳ ମାଂସପେଶୀ ଦ୍ୱାରା ଏମାନେ କାମ କରନ୍ତି।